ହରେ କୃଷ୍ଣ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ମଜାଦାର କଥା ହେବା, ଆଉ ସେଇ ଅନୁଭୂତିରେ ମୁଁ କିଛି କହିବି। ଅନୁଭୂତିରେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ମାନିଥାଉ, ପୂଜା କରିଥାଉ, ତାଙ୍କୁ ମାନେ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ବୋଲି ଭାବିଥାଉ। ତ ଆମେ ଏମିତି କିଛି ଜୀବନର ଅନୁଭୂତି ତାଙ୍କଠାରୁ ଆମେ ପାଇଛୁ, ଯାହାକୁ କି ଆପଣମାନେ ବି ଶୁଣିଲେ ବହୁତ ଭାବବିହ୍ୱଳ ହେଇଯିବେ। ଦିନେ କ'ଣ ହେଇଛି, ମୁଁ ଏବେ ମୋ ଛୁଆଟି ଛୋଟ ଅଛି, ତ ସେଥିପାଇଁ ଟିକେ ଗୀତା ଭାଗବତ ପଢ଼ିବାକୁ ଟିକେ କଷ୍ଟ ହେଉଛି ଆଉ ଟିକେ ଟାଇମ୍ ଅଭାବ ହେଉଛି। କିନ୍ତୁ ସମୟ ଥିଲା, ମୁଁ ଏମିତି ଗୀତା ଭାଗବତ ପଢ଼େ, ଭଜନ କରେ, କୀର୍ତ୍ତନ କରେ, ଜପ କରେ, ମାଳା ଜପ କରେ, ସବୁ କିଛି କରେ, ମନ୍ଦିର ଯାଏ। କିନ୍ତୁ ମୁଁ ସାଧୁ ନୁହେଁ, ମୁଁ ଏକ ଗୃହିଣୀ। ତ ଏସବୁ ଚାଲିଥିଲା। ତ ହଠାତ୍ ଆମ ରୋଷେଇ ଘରେ, ମାନେ ଆମେ ବାରିପଟେ ରୋଷେଇ କରୁ, ଆମର କିଚେନ୍ ଅଲଗା, ବାରିପଟେ ଆମର ଖୋଲାଟାରେ ଆମେ ଚୁଲି କରି ରୋଷେଇ କରୁ। ତ ସେଇ ଚୁଲିରେ ରୋଷେଇ ଚାଲିଥାଏ। ସମୟ ପ୍ରାୟ ସନ୍ଧ୍ୟା 7ଟା 7:30 ଭିତରେ ହେବ। ତ ଆମର କିଛି ଡିସ୍ ବସିଥିଲା, ରେସିପି ବସିଥିଲା। ତ କିଛି କାମ ପାଇଁ ମୁଁ ରୋଷେଇ ଘରେ ପଶିଲା ବେଳକୁ ରୋଷେଇ ଆମର ଯେଉଁ ରୋଷେଇ ଘର କବାଟଟା, ସେ କବାଟଟା ପୁରା କ'ଣ ମାନେ ତଳକୁ ଲାଗିଲା ଭଳିଆ, କିଛି ଗ୍ୟାପ୍ ନାହିଁ। ଆଉ ତ ସେଇ କବାଟ ଦେଇକି ବୋଧେ ସେଇ ଏତେ ବଡ଼ ବିରାଟ ବଡ଼ ନାଗ, ଯେଉଁ କହନ୍ତିନି ତମ୍ପ ନାଗ ନା ସେ କ'ଣ, ସେ କି ନାଗ ବୋଲି କ'ଣ, ବିରାଟ ମାନେ ବହୁତ ବଡ଼ ସାପ, ଯାହା ବହୁତ ବଡ଼ ଧରଣର ସାପ, ନାଗ ସାପ। ତ ସେ ବୋଧହୁଏ ଆମର ସେଇ ଯେଉଁ ହୋଲ୍ ଅଛି, ମାନେ ଯେଉଁ ଡ୍ରେନ୍ ଅଛି ନା, ଯେଉଁ ଧୁଆ ପାଣି ଯାକ ସବୁ ଯାଏ, ତ ସେଇ ସେଇ ବୋଧହୁଏ ସେ ଖାଲ ଭିତରକୁ ସେ ଯିବା ପାଇଁ ବାହାରିଥିଲା। ତ ମୁଁ ଯେମିତି କବାଟ ଠେଲି ଦେଇଛି, ତ ସାପଟି ଟିକେ ଛିଟକିକି କିଛି ଦୂର ପଳେଇଛି। ତ ମୋ ଗୋଡ଼ ଯେଉଁ, ମୁଁ ଯେଉଁ ପାହୁଣ୍ଡ ଯେଉଁ ପକେଇଛି, ମୋର ଯେଉଁ ପାଦଟା ମୁଁ ପକେଇଛି, ମୁଁ ସିଧା ତାଙ୍କରି ଉପରେ ଏକା ପକେଇଛି, ସେଇ ନାଗ ସାପ ଉପରେ। ତ ମୋତେ ଗୋଟାଳିଆ ଗୋଟାଳିଆ ଟାଣ ଟାଣ ଲାଗିଲା, ହାଡ଼ ହାଡ଼ ଲାଗିଲା। ତ ମୁଁ ଭାବିଲି କି ମୁଁ କ'ଣ ମୂଷା ଚକୁଟି ଦେଲି କି? ତ ଏମିତି ଭାବିକି ପଛକୁ ବୁଲି ଦେଖିଲା ବେଳକୁ କ'ଣ ହେଇଛି ଆପଣମାନେ ଜାଣିଲେ ଶୁଣିଲେ ପୁରା ପୁରା ଚକିତ ହେଇଯିବେ, ପୁରା କିନା ଆଶ୍ଚର୍ଯ୍ୟ ହେଇଯିବେ ଯେ ସତରେ ଭଗବାନ କେତେ ଦୟା। ମାନେ ଭଗବାନ ଯଦି ନ ବଞ୍ଚେଇଥାନ୍ତେ ନା, ହୁଏତ ଆଜି ମୋର ଶ୍ରାଦ୍ଧ ବି ପଡ଼ନ୍ତାନି। ତ ମୋ ପଛକୁ ବୁଲି ଚାହିଁଲା ବେଳକୁ, ମାନେ ମୋ ହାତର ଆଞ୍ଜୁଳାଏ ଦି ଆଞ୍ଜୁଳା ଯେତିକି ବଡ଼ ଫଣା ହେବ, ସେତିକି ବଡ଼ ଫଣା, ମାନେ ବହୁତ ରାଗି ପୁରା ଫୁଲିଗଲେଣି। କିନ୍ତୁ ଦେଖନ୍ତୁ, ଦୈବ ଯୋଗୁଁ ଭଗବାନଙ୍କର ସୁରକ୍ଷିତ ସୁରକ୍ଷା ଅଛି ବୋଧେ, ସୁରକ୍ଷା କବଚ। ତ ସେ ଯେଉଁ ସାପର ଫଣାଟା ନା, ସେ ଫଣାର ଜଷ୍ଟ ମାନେ ଫଣାଟା ଏମିତି ଏଇ ପାଖରେ, ଏଇ ପାଖରେ ଶିଳ, ଯେଉଁ ଆମ ଯେଉଁ ଶିଳ ଥୁଆ ହେଇଛି, ସେ ଶିଳ ପୁଅଟା ରହିଯାଇଛି, ଯାହାକି ଏମିତି ବାଗରେ ରହିଛି ଯେ କି ସେ ବୁଲି ବି ପାରିବନି, ନହେଲେ ତ ମାରି ଦେଇଥାନ୍ତା ନା। ଏମିତି ଏମିତି ବି ଏତିକି ବି ରହିଥିଲେ ବୁଲିକି ମାରି ଦେଇଥାନ୍ତା। ତ ବୁଲିକି ଦେଖିଲା ବେଳେ ଯେ ସେ ଏତେ ବଡ଼ ସାପ ପୁରା, ମାନେ ତାପରେ ମୁଁ ଆଉ ଆଉ ଅଛି କି, ମୁଁ ତ ଭାବିଲି ସେ ତ ମୋତେ ମାରିଦେବ, ଆଉ ଇଏ ରଖିବାର ନାହିଁ। ମାନେ ସାପ ଲାଙ୍ଗୁଡ଼ରେ ଯଦି ହାତ ବାଜିଯାଏ ସେ ଛାଡ଼େନି। ତ ମୁଁ ପୁଣି ଚକୁଡ଼ି ଦେଇଛି, ମାନେ ମୋ ବଳ ଯେତିକି ସେତିକି ଉପରେ ମୁଁ ଠିଆ ହେଇଯାଇଛି। ତ ସେଇ ହିସାବରେ ମୁଁ ପୁରା ଚିଲେଇକି ଦୌଡ଼ିକି ପଳେଇ ଆସିଛି। ଇଆଡ଼େ ଆମର ସବୁ ଥିଲେ ଫ୍ୟାମିଲି ମେମ୍ବର। ତ ଆସିଲା ପରେ ଦେଖେ ତ ସାପ ପୁରା ଗୋଡ଼େଇ ଗୋଡ଼େଇ ଗୋଡ଼େଇଛି। ତ ଆମର ଚଟାଣଟା ଯେଉଁ ଚିକ୍କଣ ଚଟାଣଟା ତ ଯାଇପାରିନି, ସେ ଗୋଡ଼େଇକି ଯାଇପାରିନି। କିନ୍ତୁ ମୋର ଯେଉଁ ରୁମ୍ ଅଛି, ସେ ରୁମ୍ର ଯେଉଁ କରିଡ଼ର ଅଛି, ସେ କରିଡ଼ର ପାଖରେ କିଛି ସାମାନ ଥୁଆ ହେଇଥିଲା, ସେ ସାମାନ ଭିତରେ ଏକା ରହିଲା ସେ, ମୋତେ ମୁହଁ କରିକି, ମୋତେ ଅନେଇକି ଚାହିଁକି, ସେ ଜମା ବି ଗଲାନି। ତ ଏମିତି ହେଇକି 8ଟାରୁ ସିଏ ରହିଲା ଯେ ରହିଲା, ଆସିକି ରାତି 10ଟା 11ଟା ହେଇଗଲା। ହଜବେଣ୍ଡ ଆସିଲେ ତ ବହୁତ ଅପେକ୍ଷା କଲେ ସେ। ମୋ ହଜବେଣ୍ଡ କହିଲେ କି ତାକୁ ମାରିଦେବା ପାଇଁ, କିନ୍ତୁ ମୁଁ ନାହିଁ କଲି। ମୁଁ କହିଲି ନାଇଁ, ତାକୁ ମାରନି। ତ ବହୁତ ରିକ୍ୱେଷ୍ଟ କଲା ପରେ ହଜବେଣ୍ଡ ରହିଲେ ଅପେକ୍ଷାରେ, କିନ୍ତୁ ସେ ଜମା ବି ଗଲାନି। କିଛି ସାମାନ ଥିଲା, ସେ ସାମାନ ତଳେ ସେ ରହିଥିଲା। ତଥାପି ସେ ସାମାନକୁ ସାଇଡ଼୍ କରାଗଲା। ସେ ସମ୍ପୂର୍ଣ୍ଣ ଗୋଟିକେ ସାପ, ମାନେ ଗୋଟିଏ ହେଇକି ସେ ଚେକା ବାନ୍ଧି ଗୋଟେ ପେଡ଼ାରେ ପେଡ଼ାଟେ ସାପ, ମାନେ ଗୋଟେ ପେଡ଼ାରେ ପେଡ଼ାଟେ ଧରିବ ସେଇ ସାପଟା ପୁରା ଚିକା ବାନ୍ଧିକି ରହିଥିଲା। ତ ତାକୁ ଲାଷ୍ଟ ଟାଇମ୍ରେ ତାକୁ ମାରି ଦିଆଗଲା, ଶ୍ମଶାନରେ ତାକୁ ପୋଡ଼ାଗଲା, ନଚେତ୍ ସେ ମାରିଥାନ୍ତା ନା। ତ ଏଇଆ ଥିଲା ଅନୁଭୂତି। ତ ଏଇଆ ଥିଲା ମୋର ଅନୁଭୂତିରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଭରସା କଲେ ହୁଏତ କିଛି ଅସୁବିଧା ଆସିପାରେ, କିନ୍ତୁ ପକେଇ ଦିଅନ୍ତିନି ଭଗବାନ। ବହୁତ ଭରସା ଅଛି। ତ ଆଜିର ଭିଡ଼ିଓ ଏଇଠି ରଖିବା। ମୋ ବାବୁଙ୍କର ତ ଇଚ୍ଛା ନାହିଁ ଯେ ଭିଡ଼ିଓ କର ବୋଲି, କିନ୍ତୁ ଆଜ୍ଞା ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆପଣାର ଲାଗେ। ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଅଛି ନା, ତାକୁ ପ୍ରକାଶ କରିବାକୁ ଚାହୁଁଛି। ମୁଁ ଅନ୍ୟ କିଛି ଖରାପ ଭିଡ଼ିଓ ତ କରୁନି, ଆପଣମାନେ ବି ଜାଣିପାରୁଥିବେ, ଦେଖୁଥିବେ। ତ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୁଁ ଠିକ୍ ଅଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ହରେ କୃଷ୍ଣ।